ହାଇ ଫ୍ରେଣ୍ଡସ୍, ୱେଲକମ୍ ବ୍ୟାକ୍ ଟୁ ଚିନୁ ଡେଲି ଲାଇଫ୍। ଆଜି ଦେଖନ୍ତୁ ମାଛ ଆମର ଆସିଛି। ମାଛ ବହୁତ କଷ୍ଟରେ ଏଇ ଟାଇମ୍ରେ ମିଳୁଛି। ଆଉ ଏଠି ହଜବେଣ୍ଡ ମୋର ମାଛ ଭାଜୁଛନ୍ତି ଆଉ ମୁଁ ବନେଇବି ତରକାରୀ, କାହିଁକିନା ମୋର ବହୁତ ସାରା ଏଡ଼ିଟିଂ ଆଜି ଅଛି। ବାସ୍ ମୁଁ ତାଙ୍କୁ ଟିକିଏ କହିଦେବା ପାଇଁ ଆସିଛି, ତାଙ୍କୁ ମାନେ ତେଲ ଛିଟିବ ଯେତେ ଯାହା ହେଲେ ଆମେ ହଜବେଣ୍ଡମାନଙ୍କୁ କହୁ କରିବା ପାଇଁ, କିନ୍ତୁ ସେ ଠିକ୍ ସେ କରିପାରନ୍ତିନି। ଆଉ ତାଙ୍କ ମାନେ ଯେଉଁଟାକି ଯେଉଁଟାକି ମୁଁ ଏଇଟା ଟିକେ ଭିତରକୁ ପୁରୁଣା ମୋତେ ତାଙ୍କୁ କାମ ମୁଁ ତାଙ୍କୁ କହେ, କିନ୍ତୁ ମୋତେ ବହୁତ ଚିନ୍ତା ହୁଏ ତାଙ୍କ ପାଇଁ, କାହିଁକିନା ଆମେ ଯେମିତିକି ଏକ୍ସପିରିଏନ୍ସ ଆମର କରିକରିକିରି ମାନେ କେଉଁଠି ତେଲ ଛିଟିବ କି ଫୁଟା ହେବ କି ଆମେ ଯେମିତି ଜାଣିଛୁ, ଆମେ ଯେଉଁ ହୁସିଆରରେ କରିବା ସେ ସେଇ ହୁସିଆରରେ କରିପାରିବେନି, କରିବେ କିନ୍ତୁ ସେ ଠିକ୍ ସେ କରିପାରିବେନି। ତ ମୋତେ ଭାରି ଚିନ୍ତା ହୁଏ, ମୁଁ ସେଥିପାଇଁ ମଝିରେ ମଝିରେ ଆସେ ଏଠି କହିକିରି ଗଲି ଯେ ପେଟକୁ ଛିଡ଼ିଯିବ, କହିଲେନି ହାଇ କୁହ। ଆଉ ତାଙ୍କୁ ଆପଣମାନେ ଏଇ ଖରା ଦିନରେ ବୋଧେ ଡ୍ରେସ୍ ପିନ୍ଧିବାର ଦେଖିବେନି ନା, କ'ଣ କହୁନା ଟିକେ ଗରମ ବେଶୀ ଗୋଟେ ଡ୍ରେସ୍ ନ ପିନ୍ଧିକିରି ତାଙ୍କୁ ବହୁତ ଗରମ, ପ୍ଲିଜ୍ ଆପଣମାନେ ଇଗ୍ନୋର କରିବେ ନା, ମୁଁ ବି ତାଙ୍କୁ ଆଉ ଆଣିବିନି ସାର୍ଟ ନ ପିନ୍ଧିଲେ। ଏ ଦେଖନ୍ତୁ ଇଏ ସବୁତକ ମାଛ ଭାଜିବେ, ଇଏ ବହୁତ ସାରା ମାଛ ବି ଆଣିଛନ୍ତି, ଆମର ଏତେ ଆସେନି, ଆଜି ଦୁଇଟା ଆଣିବାର ଥିଲା, ଗୋଟେ ମାଛ ମିଳିଲାନି, ମାଛ ତ ମିଳୁନି, ବହୁତ କଷ୍ଟରେ ଏତିକି କଷ୍ଟରେ କେମିତି କ'ଣ ଏଇ ମାଛ ମିଳିଲା। ତ ମାଛ ଭାଜିଦିଅନ୍ତୁ, ମୁଁ ଆସିକି ଏବେ ତରକାରୀ ବନେଇବି। ଏଇଠି ଆମର ପୁରା ଫିକ୍ସ ହେଲା ଯେ ହଜବେଣ୍ଡ କରିବେ ତରକାରୀ, ମୁଁ କରିବିନି, ମୁଁ ଖାଲି ଟିକେ ହେଲ୍ପ କରିବି, ସେ ତ ରହିଲେ ଯାଉନାହାନ୍ତି ତାଙ୍କର ଇଚ୍ଛା ରାନ୍ଧିବାରେ। ଏବେ ଆମେ ସୋରିଷ ବେସରୁ ଦେଇକିରି ମାଛ ତରକାରୀ ବନେଇବି, ସୋରିଷ ଆଉ ଜିରା କିଛି ମୁଁ ଫୁଟେଇ ନେଉଛି। ସୋରିଷ ଜିରା ଫୁଟିଗଲା ପରେ ପରେ ଏଠି ରଖିଛି କାଟିକି ପିଆଜ, ସେ ଯେବେ ଦୁଇଟା ପିଆଜକୁ ସୋରିଷରୁ କାଟିଦେଇଛି। ଏଇଠି ଦେଖନ୍ତୁ ଦୁଇଟା ପିଆଜକୁ ଦେଇକି ଏବେ ତାକୁ ଭାଜି ନେବା, ଟିକେ ରେଡ଼୍ ରେଡ଼୍ ହେଇଯିବ। ସୋରିଷ ବେସର ତାପରେ ଦିଆହେବ, ସୋରିଷ ବେସରରେ କ'ଣ କ'ଣ ଏଠି ଦେଇଛି ଏଠି ଦେଖନ୍ତୁ, ବେସର ବହୁତ ସାରା ନେଇଯିବ, ସୋରିଷ ଜିରା ରସୁଣ ଆଉ ପିଆଜ। ଆଉ ଏଠି ଦେଖନ୍ତୁ ଆ ଭିତରେ ମାଛକୁ ଇଏ ସଜେଇକି ରଖିଦେଇଛନ୍ତି, ଆଉ ଦୁଇଟା ଟମାଟୋ ନେବି ଟିକେ ଖଟା ଖଟା ଲାଗିବା ପାଇଁ। ଆମ୍ବୁଲ ମୁଁ ଦେଇଥାନ୍ତି କିନ୍ତୁ ମୋର ଆମ୍ବୁଲ ସରିଯାଇଛି। ପିଆଜ ଏବେ ଭାଜି ହେଇଗଲାଣି, ଏବେ ଦେଇଦେବା ଆମେ ସୋରିଷ ବେସରଟାକୁ। ଟମାଟୋ ଆଳୁ ଦେଇଦେବାନି ସେ ଶୁଣିବେନି, ମୋର ଷ୍ଟାଇଲ ହେଉଛି ମୁଁ ଏକାଥରେ ମସଲାରେ ଆଳୁ ଟମାଟୋ ସବୁ ଦେଇଦିଏ, ସେ କହିବେ ମସଲା କଷି ସାରିବି ତାପରେ ଯାଇ ସବୁ ପଡ଼ିବ, ମୋର କିନ୍ତୁ ମାନେ ସବୁ ପକେଇଦେବି ସିଝିଯିବ, ମୋତେ ସେଇଟା ହିଁ ଭଲ, ଟମାଟୋ ଆଳୁ ସବୁ ମସଲା ସବୁ ସିଝିବ, ମୋର ଗ୍ୟାସ୍ ସେଟ୍ ପ୍ୟାନ୍ ସେଟ୍ ସବୁ ସେଟ୍, ସିଏ କହିବେ ଅଲଗା ଅଲଗା ସବୁ ପଡ଼ିବ। ଏବେ ଦେଖନ୍ତୁ ହଳଦୀ ଦେଲି, ତାପରେ ଟେଷ୍ଟ ହିସାବରେ ଲୁଣ ଦେଉଛି, ଆମେ ତ ଭଜା ମାଛରେ ବି ଲୁଣ ଆଉ ଆଳୁରେ ବି ମୁଁ ଲୁଣ ଦେଇଛି, ତ ଏଠି ମୁଁ ଝୋଳ ହିସାବରେ ଦେଇଦେଉଛି ଲୁଣ, ଆଉ ଆମେ ଦେବା କାଶ୍ମୀରୀ ଚିଲି ପାଉଡ଼ର, ଏଇଟା ମୁଁ ଆଡ଼୍ କରେନି, ଇଏ ହେଲା ସାରଙ୍କର ସାରଙ୍କର ଇଚ୍ଛା ଯେ କଲର୍ ଦେବା, ତ ଏଠି କାଶ୍ମୀରୀ ଚିଲି ପାଉଡ଼ର ଟିକେ କଲର୍ ପାଇଁ ଆମେ କଲର୍ ଦେଲେ ଦେଖିବାକୁ ସୁନ୍ଦର ଲାଗିବ, ଖାଇବାକୁ ବି ଲୋଭ ହେବ, କେତେ ଦେବି ଦେଇଦେବା ଟମାଟୋ, ଏମିତି ଇଏ କରିଦେଇଥା ନା ତାର ସବୁ ପାଣି ସବୁ ଟମାଟୋ ରସ ଗୁଡ଼ା, ଟମାଟୋ ଦେଇଦେବା ତାପରେ ମୁଁ ସେ ଆଳୁ ପଛରେ ପଡ଼ିଛି ଟମାଟୋ ଟିକେ ଏବେ ଦେଇଦେବା ଆଳୁ, ସେ ଜାଗାରେ ଆମେ ପାଣି ଦେଇଦେବା ପଳେଇବ। ଏବେ ଆଳୁକୁ ଦେଇକିରି ମସଲାକୁ ଏବେ କଷିବା ନା, ଏବେ ହେଲା ଆଙ୍କ ତରକାରୀ, ଇଏ କହିବେ କଷା ହେବ ବହୁତ, ଆକ୍ଚୁଆଲି ସୋରିଷ ବେସର ବେଶୀ କଷା ଯାଏନି, ବେଶୀ କଷିବାନି, ସୋରିଷ ମସଲା ବେଶୀ କଷିଲେ ପିତା ହେଇଯାଏ, ଏଇଟା ଖାଲି ସିଝି ସୋରିଷ ବେସରଟାକୁ ଖାଲି ସିଝା କରାଯାଏ, ମାନେ ମାନେ ସିଝିଯିବ ଜଷ୍ଟ ତାର ପଳେଇବ ସବୁ ବାସ୍ନା, କିନ୍ତୁ କଲର୍ଟା ମସ୍ତ କଲର୍ଟା ମସ୍ତ କଥା ଅଛି।
ଟିକେ ଆକୁ ବାସ୍ କୁକ୍ କରିବା ଆଳୁ ସହିତ, ତାପରେ ଆମେ ପାଣି ଆଡ଼ କରିଦେବା। ଏବେ ଦେଖନ୍ତୁ ମସଲା କଷି ହେଇଗଲାଣି, ବେଶୀ ଆମେ ତ କଷିବାନି, ତ ଏବେ ପାଣି ଆଡ଼ କରିଦେଉଛନ୍ତି। ଅଧପାଟି କଡ଼େଇ ସିଧା କର, ବଢ଼ିଆ କଲର୍ ଦେଖାଯାଉଛି। ତାପରେ ଆକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ସାରିଲା ପରେ ମାଛ ପକେଇବା। ଦେଖିବା ଆଳୁ ସିଝିଲେ କି, ଆଳୁ ସିଝିଲେ କି ନାହିଁ ସାଇଡ଼ରେ ଟିକେ ଦେଖ। ସିଝିଛି ତ, ବଢ଼ିଆ କଲର୍ ଦେଖାଅ ତରକାରୀ। କ୍ୟାମେରାରେ କ'ଣ ଆସୁଛି ମୁଁ ଜାଣିନି। ଏବେ ଆମେ ମାଛ ପକେଇଦେଲୁ, ଆମେ ହସୁଛୁ କାହିଁକିନା ଆମେ କ୍ୟାମେରା ଅନ୍ କରିକିରି କଥା ହେଇସାରିଛୁ, ଦେଖିଲା ବେଳକୁ ଆମର ସୁଟିଂ ହେଇନି। ଏବେ ମାଛ ଆମେ ପକେଇ ଦେଇଛୁ, ଆମେ ଏତିକି ମାଛ ରଖିଦେଉଛୁ କାହିଁକିନା ବେଶୀ ହେଇଯିବ। ରାତିରେ ଭଜା ମାଛ ସଜ ପଖାଳ ଖାଇପାରନ୍ତି, କିଛି ଠିକ୍ ନାହିଁ। ଏବେ ଆମେ ସେ କଞ୍ଚା ଲଙ୍କା ଆଣ ପକେଇଦେବ ଉପରେ। ନାଇଁ କିଛି ରାଗ ହେବନି, ଚିରି ଆନିବ, ସେମିତି ଗୋଟା ପକେଇଦେବା ଯେ ଖାଇବେ, ତାଙ୍କୁ କଞ୍ଚା ଲଙ୍କା ବାଡ଼ିକି ଦେବେ। ଏ ଦେଖନ୍ତୁ ଆମେ କଞ୍ଚା ଲଙ୍କା ଦେଇକିରି ଗାର୍ନିସ୍ କରିଦେଉଛୁ, ଆମର ଧନିଆ ପତ୍ର ସରିଯାଇଛି। ଆଉ ଇଏ ତ ମାଛରେ ମାଛଟା ପଡ଼ିଲା ପରେ ତ ଝୋଳ ସୋକ୍ କରିଯିବ, ତ ଏବେଠୁ ଆମେ ତାକୁ ଅଫ୍ କରିଦେବା। ଆଉ ଦେଖିପାରୁଥିବେ କଲର୍ଟା ବଢ଼ିଆ ଦେଖାହେଉଛି, କ୍ୟାମେରାରେ କେମିତି ଆସୁଛି କେଜାଣି, କିନ୍ତୁ ପାଖରେ ବଢ଼ିଆ ଦେଖାହେଉଛି। ଅଫ୍ କରିଦେଲ କି, ଖାଇ କରିଦେଲ? ହଁ, ଏବେ ଟିକେ ଫୁଟିବ ଝୋଳରେ, ତାପରେ ମାଛ ତରକାରୀ ଡନ୍। ଆପଣମାନେ ଚାହିଁଲେ ଲଙ୍କାକୁ ଚିରିକି ଦେଇପାରିବେ, ତ ଆମେ ଏମିତି ଗୋଟା ଲଙ୍କା ଦେଇଛୁ। ଏଠି ଆମର ରେଡ଼ି ହେଇଗଲା ସୋରିଷ ବଟା, ସୋରିଷ ବେସର ଦିଆ ମାଛ ତରକାରୀ, ସ୍ପେଶାଲି ମୋ ହଜବେଣ୍ଡଙ୍କ ହାତରେ ଆଜି ଆଜି ପୁରା ତାଙ୍କ ହାତରେ, ଖାଲି ହଳଦୀ ଲୁଣ ମୁଁ ପକେଇଛି, ଆଉ ସେ କଷା କଷି ସବୁକିଛି ତାଙ୍କ ହାତରେ ରହିଲା। ଚାଲନ୍ତୁ ଏବେ ଅଫ୍ କରିଦେବା, ତରକାରୀ ଡନ୍। ଦାଦା ରାଣୀଚନ୍ଦ ତରକାରୀ କେମିତି ଲାଗୁଛି? ମୁଁ ଯାଇ ଖାଇଲେ ଯାହା ମାର୍କ ଦେବି, କଲର୍ ତ ଦେଖାହେଉଛି ସୁପର।
ଅସମ ମାଛ କାହାର ଦରକାର କହିବ ଆଉ ଆମର ଆଜି ମାଛ ଆଉ ପ୍ଲାନିଂ ଥିଲା ଚିଙ୍ଗୁଡ଼ି ଆଣିବାର କିନ୍ତୁ ଆମକୁ ଚିଙ୍ଗୁଡ଼ି ମିଳିଲାନି ନା ମାଛ ଆଣିଛନ୍ତି ବହୁତ ପରିଶାନୀରେ ପୁଣି ନୁହେଁ ବହୁତ ପରିଶ୍ରମରେ ଆଣିଛନ୍ତି ମାଛ ମାନେ ପୋଲିସ ଥିଲେ ଜଗୁଥିଲେ ବନ୍ଦ କରିଦେଉଥିଲେ ଗୁଦୁ କଣ୍ଟା ଦେଖିକିରି ଖା ଆଜି ଯାଇକି କଣ୍ଟା ଗୋଟେ ବାଛିକି ନିଜେ ଖାଇବାର ନାହିଁ ମୁଁ ଖାଇବିନି ଲେଟ୍ରେ ଖାଇବି ହଉ ଠିକ୍ ଅଛି କ'ଣ ଦେବି ଆଉ ହାଏ ଫ୍ରେଣ୍ଡସ୍ ମାନେ ମୁଁ ବହୁତ ଟାଇମିଂ ପରେ ଆକ୍ଚୁଆଲି ରେଡ଼ି ହେଲି ବହୁତ ଟାଇମିଂ ପରେ ରେଡ଼ି ହେଲି ହଁ ରେଡ଼ି ହେଲି କାହିଁକିନା ଆପଣମାନେ ଗେସ୍ କରିଥିଲେ ଯାହା ସେଇଆ ସହି ପକଡ଼େ ହିଁ ଯେମିତି କହିବାକୁ ଗଲେ ସହି ପକଡ଼େ ହିଁ ସେଇ ପାଖାପାଖି କାହିଁକିନା ଆ ଭିତରେ ମୋର ବହୁତ ସାରା ଅଛି ଫଙ୍କସନ୍ ଫଙ୍କସନ୍ ମିନ୍ସ ଆପଣମାନେ ଯାହା କହିଲେ ସେଇ ଟାଇପ୍ର ସବୁକିଛି ବହୁତ ସାରା ଅଛି ତ ଆଜି ବି ସେମିତି ଖାସ୍ ଡେ ଯେଉଁ ଆପଣମାନେ ଯେଉଁମାନେ ଗେସ୍ କରୁଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଠିକ୍ ଗେସ୍ କରୁଛନ୍ତି ଆଉ ଠିକ୍ ମନେ ରଖିଛନ୍ତି ମୋ ବିଷୟରେ ଏତେ ସୁନ୍ଦର ସେ ଦେଖୁଥିବାରୁ ଆଉ ଜାଣୁଥିବାରୁ ମୋତେ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆଜି ହେଉଛି ଖାସ୍ ଆମର ଚୈତ୍ର ପର୍ବ ଚୈତ୍ର ପୂର୍ଣ୍ଣିମା ଆଜି ଆମର ହେଉଛି ଚୈତ୍ର ପର୍ବ ଆଜି ଏପ୍ରିଲ୍ ଆଠରେ ପଡ଼ୁଛି ଆଉ ମୁଁ କିନ୍ତୁ ବହୁତ ଲେଟ୍ରେ ରେଡ଼ି ହେଲି କାହିଁକିନା ସକାଳୁ ଅଚାନକ ମୋର ମୁଡ଼୍ ଟିକେ ଖରାପ ହୋଇଗଲା ବହୁତ ପ୍ରୋବ୍ଲେମ୍ ଏବେ ତ ପ୍ରୋବ୍ଲେମ୍ ହେଇକିରି ସେ ଯେ ସବୁବେଳେ ମନ ଭଲ ହେଉନି ତଥାପି ଆମେ ଏକା ରାତିରେ ପ୍ଲାନିଂ କରୁଥିଲୁ ଯେ ସକାଳେ ଉଠିବା ସମସ୍ତେ ରାତିରେ ପ୍ଲାନିଂ କରି ଶୋଇଲୁ ସକାଳେ ସମସ୍ତେ ଉଠିବା ଆଉ ଯାହାର ଯାହା ଅଛି ସବୁ ବାହାର କରି ପିନ୍ଧିବା ଧୂମସାରା ସଜବାଜ ହେବା ଫଟୋ ଫଟୋ ନେବା ଆଉ ଭିଡ଼ିଓ କରିବା କିନ୍ତୁ ସକାଳେ ମୁଁ ହିଁ ଯୋଗ ଦେଲେ ଯାହା ହେବ କାହିଁକିନା ଭିଡ଼ିଓ ଫଟୋ ମୁଁ ହିଁ ସବୁକିଛି ବନାଏ ଏମାନଙ୍କର ତ ଇଣ୍ଟରେଷ୍ଟ ନୁହେଁ ତ ମୋର ଟିକିଏ ମୁଡ଼୍ ଅଫ୍ ହୋଇଗଲା ସକାଳେ ଏକ ତ ଆମେ ଗାଁକୁ ଯାଇପାରିନୁ ସେଇଟା ହିଁ ଫାଷ୍ଟ ମନ ଦୁଃଖ ଯେ ଆଜିର ଦିନରେ ଆମେ ସମସ୍ତେ ଗାଁରେ ଗହଳି କରିଥାନ୍ତୁ ଖାଇବା ପିଇବା ସଜବାଜ ନୂଆ ପିନ୍ଧା ପିନ୍ଧି ଗହଳିରେ ଆମର ଆଜି ଦିନଟା ପୁରା କଟିଥାନ୍ତା ଗାଁରେ ମଜା ମଜଲିସ୍ରେ ବାପା ଘର ଶାଶୁ ଘର ଦୁଇଆଡ଼େ ମୋର ଖାଇବା ହୋଇଥାନ୍ତା ମାନେ ଏତେ ସାରା ଗହଳି ହୋଇଥାନ୍ତା ସିଏ ତ ଏଇ ଫାଷ୍ଟ କଥା ମନ ଦୁଃଖ ସେକେଣ୍ଡରେ କ'ଣ ହେଲା ନା ମୋର କାଲିଠାରୁ ଲଗାତାର କିଛି ଦିନ ହେଲାଣି ମୋର ମେସେଜରେ ମୁଁ ସବୁ ସବସ୍କ୍ରାଇବରମାନଙ୍କ ସହିତ କଥା ହେଉଛି ଯିଏ ଯେଉଁଠି ଫସିଛନ୍ତି କିଏ ଅଷ୍ଟ୍ରେଲିଆରେ କିଏ ସିଡ଼ନୀରେ କିଏ ପୁଣେରେ ବାଙ୍ଗାଲୋରରେ ତାଙ୍କ ହଜବେଣ୍ଡ ନାହାନ୍ତି ପାଖରେ ଏମିତି ସବୁ ତ ଆଜି ସେତିକିବେଳେ ଜଣଙ୍କର ସହିତ କଥା ହେଲି ମୋର ଜଣେ ସବସ୍କ୍ରାଇବର ରିକି ଆଜି ଫାଇନାଲି ରିକିଙ୍କ ନାଁ ନେଉଛି ରିକି କେବେଠୁ କହିଲେ ତ ରିକିଙ୍କ ସହିତ କଥା ହେଲି ତାଙ୍କ କଥା ଶୁଣିଲେ ମୋତେ ପୁରା କାନ୍ଦ ଲାଗିଲା ଆପଣଙ୍କୁ ଦୁଃଖ ଲାଗିବ ତାଙ୍କ ହଜବେଣ୍ଡ ନାହାନ୍ତି ପାଖରେ ପୁରା 28 ଦିନ ହୋଇଗଲାଣି ସିଏ ତାଙ୍କ ଡ୍ୟୁଟିରେ ଫସି ଯାଇଛନ୍ତି ଆଉ ଇଏ ଏଠି ଘରେ ଏକା ଆଉ ତାଙ୍କର ପୁଣି ଏଇ ଟାଇମ୍ରେ ଦେହ ଖରାପ ହୋଇଯାଇଛି ମାଇଗ୍ରେନ୍ ବାହାରି ପଡ଼ୁଛି ମାଇଗ୍ରେନ୍ ଜାଣିଥିବେ ଯେଉଁମାନେ ତ ମାଇଗ୍ରେନ୍ରେ ମାନେ ପେନ୍ ଏସବୁ ପେନ୍ ହେବ ବାନ୍ତି ହେବ ତ ମୋତେ ଶୁଣିକି ବହୁତ ଦୁଃଖ ଲାଗିଲା ତ ମୋ ମୁଡ଼୍ ପୁରା ଅଫ୍ ହୋଇଗଲା ଆଉ ମୋତେ ରେଡ଼ି ହେବାକୁ ଇଚ୍ଛା ହେଲାନି ଜମା ତ ସେଇ ଭିତରେ ରୋଷେଇବାସ ଇଏ ତ କଲେ ଆଜି ତାଙ୍କ ଯାହା ମୁଁ ହେଲ୍ପ କଲି ତା'ପରେ ମୁଁ ଯାଇକିରି 4 ଇଭିନିଂକୁ ଯାଇକିରି ମୁଁ ରେଡ଼ି ହେଇଛି ମାଇଣ୍ଡ ଟିକିଏ ଠିକ୍ କହିଲି ମୁଁ କହିଲି ନାହିଁ ଯେହେତୁ ଆଜି ଆମର ପର୍ବଟା ଟିକିଏ ମୁଁ ପିନ୍ଧିବି ଯାହା ହେଲେ ବି ଆଉ କାଲିଠୁ ଯେହେତୁ ପ୍ଲାନିଂ କରିଥିଲି ତା'ପରେ ଭଲ ଲାଗିବନି ଛୁଆମାନେ ମୋର ଟିକିଏ ଫଟୋ ଫଟୋ ଉଠେଇବେ ସମସ୍ତେ ଅନେଇଛନ୍ତି ତା'ପରେ ଫାଇନାଲି ପିନ୍ଧିଲି ଆଉ ସେଇ କଥା କହିଲି ଯେ ସମସ୍ତେ ଯେହେତୁ ଫସିଛନ୍ତି ବହୁତ ବହୁତ ଦୁଃଖ ଲାଗୁଛି ଛାଡ଼ନ୍ତୁ ମୁଁ ଆଉ ସେ କଥା କହିବି କ'ଣ ଆଉ କେବେ କହିବି ତ ଆମର ଯେଉଁ ପର୍ବ ବିଷୟରେ କହୁଛି ଆମର ଆଜି ହେଲା ଚୈତ୍ର ପୂର୍ଣ୍ଣିମା ସତ କଥା ଏଇଟା ହେଲା ଆମର ପର୍ବ ଆଜି ଆପଣମାନେ ଯାହା ଗେସ୍ କରୁଛନ୍ତି ସେଇଟା ଠିକ୍ ଗେସ୍ କରୁଛନ୍ତି ଆଉ ଆମର କ'ଣ ହୁଏ ନା ଏଥିରେ ଚୈତ୍ର ପର୍ବରେ କ'ଣ ହୁଏ ଚୈତ୍ର ପୂର୍ଣ୍ଣିମାରେ ଆମର ଯେଉଁ ବାସେଳି ଠାକୁର ଆମ ଗାଁରେ ବାସେଳି ମନ୍ଦିର ଏବେ ନୂଆ ନୂଆ ସ୍ଥାପନ କରାହେଇଛି ଆଉ ଆମର ଆଇଁଷ ମାନେ ଆଜି ଆମ ପର୍ବରେ ଆଜି ହିଁ କାହାର କ'ଣ ଥାଏ ମୁଁ ଜାଣିନି କିନ୍ତୁ ଆମର ଆଜି ସବୁ ନନଭେଜ୍ ସ୍ପେଶାଲ ହୋଇକି ଖାଇବା ପିଇବା ହୁଏ ବହୁତ ସାରା ଆଇଟମ୍ ହୁଏ ନୂଆ ପିନ୍ଧୁ ମାଛ ହୁଏ ଚିକେନ୍ ବି ଯିଏ କରିବେନି ଚିକେନ୍ କରିପାରିବେନି ଚିକେନ୍ ତ କରନ୍ତିନି ଇଏ କହୁଛନ୍ତି ମୁଁ ଜାଣିନି ମାଛ ହିଁ ହୁଏ ଆରଥରକ ଯାଇଥିଲି ମୁଁ କେବେ ଯାଇନି ଷ୍ଟାର୍ଟିଂରୁ ଯାଇନଥିଲି ବହୁତ କମ୍ ଯାଇଥିଲି ମୋ ବାହାଘର ପରେ ମୋ ବାପା ଘରେ ଏତେ ମାତ୍ରାରେ ଜୋରସୋରରେ ହୁଏ ନା ମୁଁ ଆଙ୍କ ଘରେ ଦେଖିଛି ଜୋରସୋରରେ ହୁଏ ମୋ ବାପା ଘରେ କିନ୍ତୁ ଏତେ ଧୁମଧାମରେ ମୁଁ କାଇଁ ମୁଁ ଏ ଜାଗା ଫିଲ୍ କରିନି ଏତେ ଧୁମଧାମରେ ଆଙ୍କ ଘରେ ବହୁତ ଧୁମଧାମରେ ହୁଏ ଖାଇବା ପିଇବା ସମସ୍ତେ ବନ୍ଧୁବାନ୍ଧବ ଆସିବା ଖାଇବା ପିଇବାରେ ବହୁତ ସାରା ଆଇଟମ୍ ହୁଏ ନନଭେଜ୍ ଖାସ୍ କରି ଆର ବର୍ଷ ମୁଁ ଯାଇଥିଲି ଫାର୍ଷ୍ଟ ଟାଇମ୍ ପର୍ବରେ ଆଗରୁ ମୁଁ ପର୍ବରେ ଯାଇନି ମୋ ଝିଅ ଛୋଟ ଥିଲା ଯେହେତୁ ମୁଁ ଗାଁକୁ ଯାଇପାରେନି ତ ଆର ବର୍ଷ ବହୁତ ଆଜି ମନେ ପଡ଼ିଲା ବହୁତ ଦୁଃଖ ଲାଗିଲା ବହୁତ ସାରା ଖାଇଥାନ୍ତୁ ମଜା କରିଥାନ୍ତୁ ଦେଢ଼ଶହ ସବୁ ଆମେ
ଆମେ ସବୁ ବର୍ଷ ପୂର୍ଣ୍ଣିମା ଥାଏ ଦିନେ ଦୁଇ ଦିନ ଆମେ ଗାଁକୁ ଯାଉ, ଆଉ ସେତେବେଳକୁ ଆମ ଘରେ ସପିଂ ହେଇଯାଇଥାଏ ଅଲରେଡ଼ି ଗଲାବେଳକୁ ଗାଁକୁ ସବୁ ଲୁଗା କପଡ଼ା ଆସି ଥୁଆ ହେଇଥାଏ। ଶାଶୁ ଶ୍ୱଶୁରଙ୍କ ପାଇଁ, ଭାଇମାନଙ୍କ ପାଇଁ, ଆମ ଯାଆମାନଙ୍କ ପାଇଁ, ଆମ ସବୁ ଛୁଆଙ୍କ ପାଇଁ ଯାହା ହେଲେ ବି ମୋ ଦେଢ଼ୁଶୁର ଯାହା ଯାଇ ସପିଂ କରିଥାନ୍ତି। ଆଉ ଗଲାପରେ ପୁଣି ଚାଲି ତିନି ଦିନ ଯାଇକି କାହାର ରିଟର୍ନ, କାହାର କ'ଣ ଏକ୍ସଚେଞ୍ଜ ପେସେଣ୍ଟ ଏତେ ହୁଏ। ତା'ପରେ ଫାଇନାଲି ସମସ୍ତେ ପର୍ବଦିନ ସକାଳୁ ଗାଧେଇକିରି ପିନ୍ଧାପିନ୍ଧି କରୁ। ଆମର ଏଇଟା ଚାରି ଦିନ ପର୍ବ ଲାଗି ରହେ ନା, ତିନି ଚାରି ଦିନ ଯାଇକି ଲାଗି ରହେ, ତିନି ଚାରି ଦିନ ଯାଇକି ଆମର ଚାଲେ। ଆଜିଠୁ ଷ୍ଟାର୍ଟ ହୁଏ, ତିନି ଚାରି ଦିନ ପରେ ଯାଇ ତା'ର ଟୋଟାଲ୍ ଏଣ୍ଡ ହେବ। ମୁଁ ଏତେ ଭଲସେ ଜାଣି ଟିକେ ଜାଣିଛି ଯାଏ। ତା'ପରେ ଆମେ କ'ଣ କରୁ ନା, ନୂଆ ଆସିବ, ନୂଆ ପିନ୍ଧିକିରି ସମସ୍ତଙ୍କୁ ମୁଣ୍ଡିଆ ମାରୁ ଘର ଲୋକଙ୍କୁ ଟୋଟାଲ୍ ସାହିରେ। ମାନେ ମୋ ଶାଶୁଘର ସାହିଟା ବହୁତ ବଡ଼ ଫ୍ୟାମିଲି, ମୁଁ କହିଛି ମୋ ଶାଶୁ ଶ୍ୱଶୁର, ଶ୍ୱଶୁର ହେଉଛନ୍ତି ଆଠ ଭାଇ, ମୋ ଶ୍ୱଶୁର ହେଉଛନ୍ତି ବଡ଼ ଭାଇ। ଆଉ ଆମେ ସମସ୍ତଙ୍କ ଘରକୁ ଯିବୁ, ବୁଲି ବୁଲି ବଡ଼ ମାନଙ୍କୁ ମୁଣ୍ଡିଆ ମାରିବୁ। ତା'ପରେ ସବୁ ରୋଷେଇବାସ ହେବ। ଆରଥରକ ମୋର ମନେ ଅଛି ମାଛ ଫ୍ରାଏ ଗୋଟେ ହେଲା, ଚିଙ୍ଗୁଡ଼ି ବଡ଼ ବଡ଼ ଚିଙ୍ଗୁଡ଼ିର ଫ୍ରାଏ ଗୋଟେ ହେଲା, କ୍ଷୀରି ହୁଏ, ସବୁ ଏଇ ଟାଇପ୍ର ଆଇଟମ୍ ହୁଏ। ପିଠା ଛଣା ହୁଏ, ତା ଆମର ସ୍ପେଶାଲ୍ ହେଉଛି ପିଠା ଆରିସା ନା, ଆମର ସ୍ପେଶାଲ୍ ପିଠା ହେଉଛି ଆରିସା ପିଠା। ଚୈତ୍ର ପୂର୍ଣ୍ଣିମାର ପାଞ୍ଚ ଛଅ ଦିନ ପୂର୍ବରୁ ଚାଲେ ଏଇଟା ବନେଇବା ନା, ଯିଏ ଯେଉଁଦିନ ବନେଇବେ ଫ୍ରି ହେବେ। ଅରୁଆ ଚାଉଳ ଗୁଡ଼ ପାଗ କରିକିରି ତେଲରେ ଛଣା ହୁଏ, ଘିଅ କି ତେଲରେ ଛଣାଯାଏ, ତେଲରେ ଛଣା ହୁଏ ଆରିସା ପିଠା। ଆଉ ପାଞ୍ଚ ଦିନ ପୂର୍ବରୁ ପୁନେଇ ପୁନେଇ ଘରଦ୍ୱାର ଖଜରା ଖଜରି ସଫାସଫି ସବୁ ହୁଏ। ଆଉ ତା'ପରେ ଫାଇନାଲି ଆରିସା ପିଠା ବନା ହୁଏ, ଆରିସା ପିଠା ଖିଆଯାଏ। ତା'ପରେ ଚୈତ୍ର ପୂର୍ଣ୍ଣିମା ଦିନ ତ ଏମିତି ସବୁ ଆଇଟମ୍ କରିକି ସବୁ ଭଲ ମତ କରି ଖାଉ। ପୁଣି ଆମ ମଧ୍ୟରେ ଅଳତା ଲଗା ଲଗି ସଜବାଜ ମୁଣ୍ଡିଆ ମରାମରି ସବୁ ଧୁମଧାମ ହୁଏ। ଆଉ ତା'ପର ଦିନ କ'ଣ ହୁଏ, ରାତିକୁ କ'ଣ ହୁଏ, ଠାକୁର ଆସିବେ ହୁଏ। ଆମର ତା'ପରେ କ'ଣ ହବ କହିଲେ, ରାତିରୁ ମାନେ ଆଜି ତ ପୁନେଇ ତ ରାତିରୁ ସବୁ ଠାକୁର ଘୋଡ଼ାରେ ମାନେ ଆସିବେ ଠାକୁର ଭୋଗ ଖାଇବା ପାଇଁ। ଏ ଯେଉଁ ବାସେଳୀ ମା ତା କାଲିକୁ ଛାଡ଼ି ତା ପରଦିନ ପୁନେଇ ଦିନଟା ଛାଡ଼ିକି ତା ପରଦିନକୁ ଗାଁ ଗାଁ ବୁଲିକି ପ୍ରତି ଘରୁ ଆସିବେ ବାସେଳୀ ଠାକୁର ଭୋଗ ଖାଇବା ପାଇଁ ଆସନ୍ତି। ସମସ୍ତେ ଆମେ ମାନେ ରେଡ଼ି ହେଇକି ରହିଥିବୁ, ଯେଉଁ ଦୁଆର ମୁହଁରେ କଳସୀ ବସେଇ ଠାକୁରଙ୍କୁ ଭୋଗ ପୂଜା ଯାହାର ଯାହା ମନସ୍କାମନା ପୂଜା କରିକି ଖୁଆନ୍ତି। ତା'ପରେ ଗୋଟେ ମେଲଣ ହୁଏ, ପ୍ରତି ସେଇ ପାଖାପାଖି ଗାଁରୁ ସବୁ ନିମନ୍ତ୍ରଣ ହେଇଥାଏ। ସବୁ ଘୋଡ଼ା ମାନେ ଯେଉଁ ବାସେଳୀ ଠାକୁର ଏସବୁ ଆମେ ଘୋଡ଼ା ବି କହୁ, ଘୋଡ଼ା ଠାକୁର ବି କହୁ, ବାସେଳୀ ଠାକୁର ଆସନ୍ତି ଭୋଗ ଖାଇବା ପାଇଁ। ତିନି ଚାରି ଦିନ ପରେ ଯାଇକିରି ମାନେ ଆମର ସବୁ ସରେ, ତ ସେସବୁ ଆଜି ବହୁତ ବହୁତ ମିସ୍ କରୁଥିଲୁ, ବହୁତ ମନେ ପଡ଼ୁଥିଲା, ଆମେ ଯାଇପାରିଲୁନୁ। ବହୁତ ଆମ ଘର ଲୋକ ବି ବହୁତ ଡାକୁଥିଲେ, ଯେ କି କଲ୍ କଲ ତ କହିଲି ସକାଳେ ଯେ କଲ୍ କରିଥିଲ କଥା ହେଉଛନ୍ତି ସେପଟେ କହିସାରିକିନା, ତ କଲ୍ କରିବା ପାଇଁ ମୁଁ କହିଲି ଆମକୁ ଟିକେ ପଚାରିବ ବୋହୁରା କ'ଣ ସବୁ କରିକି ରାନ୍ଧିକିରି ଖାଇଲେ। ତ ମୁଁ ଆମର ତ ଏଠି ସମସ୍ତଙ୍କର ଡ୍ରେସ୍ ପଟା ହେଇନି, ଓନ୍ଲି ମୋର ଥିଲା ନୂଆ, କିନ୍ତୁ ଏମାନଙ୍କ ସମସ୍ତଙ୍କର ପିନ୍ଧିବା ପାଇଁ ଇଚ୍ଛା ହେଲା। ବର୍ଷା ମନା କଲା, କହିଲା ନାଇଁ ପିନ୍ଧିବିନି, ପୁଅ ବି ପିନ୍ଧିନି, ପୁଅର ତ ନାହିଁ, ପୁଅର ଗୋଟେ ନୂଆଟା ଅଛି ସେଇଟା ଆଗକୁ ପିନ୍ଧିବାର ଅଛି। ଦେଇ ମନା କଲା, ଦେଇର ଟିକେ ଦେହ ଖରାପ ଅଛି ତ ଦେଇ ମନା କଲା, ଦେଇ ପିନ୍ଧିବନି ଆଜି ନୂଆ, ବୁଝିପାରୁଥିବେ ଆପଣମାନେ। ତା'ପରେ ବୈଶାଖୀ ପିନ୍ଧିଛି ହାଫ୍ ମାନେ ସ୍କର୍ଟଟା ନୂଆ ଆଉ ଟପ୍ଟା ପୁରୁଣା, ଆଉ ବର୍ଷା ଟୋଟାଲି ମନା କଲା। ଆଉ ମୁଁ ତ ଅଲୱେଜ୍ ରେଡ଼ି ନୂଆ ପିନ୍ଧିବା ପାଇଁ, ମୁଁ ମନା କରୁଥିଲି କିନ୍ତୁ ତଥାପି ତା'ପରେ ଇଭିନିଂକୁ ହିଁ ରେଡ଼ି ହେଲି। ମୁଁ ଯାହା କହିଲି ଏଇଠି ଦେଖାଇ ଦେଉଛି ଆପଣମାନଙ୍କୁ ମୋ ଡ୍ରେସ୍। ଆଉ ଆମର କିଛି ସ୍ପେଶାଲ୍ ଖାଇବା ହେଲାନି, ଆମର ଓନ୍ଲି ରାଜ ଆଜି ଯାଇଥିଲେ ଆଣିବା ପାଇଁ, ସ୍ପେଶାଲି ହିଁ ବନେଇବାର ଥିଲା, ଚିଙ୍ଗୁଡ଼ି ଆମର ବନେଇବାର ଥିଲା ଆଉ ମାଛ ବନେଇବାର ଲାଗେ। ଆଜି ଏତେ କଷ୍ଟରେ ସେ ମାଛ ଆଣିଛନ୍ତି, ମାନେ ପୋଲିସ ପୁରା ଗୋଡ଼ଉଥିଲେ, ତା ଭିତରେ ସେ ମାଛ ଆଣିକି ଆସିଲେ। ଯାହା ହେଲେ ଆମର ପର୍ବଟା ଆଉ ଆମର ପୁରା ଆଧା ଅଧୁରା ରହିଯାଇଥାନ୍ତା ଯଦି ମାଛ ନ ଖାଇବୁ ନା କ'ଣ, ମାଛ ନ ଖାଇଲେ କ'ଣ ଆମର ଆଧା ଅଧୁରା ରହିଥାନ୍ତା ନାଇଁ, ସେମିତି ନୁହେଁ କିନ୍ତୁ ଗୋଟେ ଆଣିବା ପାଇଁ ଗୋଟେ ଖୁସି ପାଇଁ ଆଉ, ଏତେ ଦିନ ହେଲାଣି ଗୋଟେ ଖୁସି ଆଉ, ଏତେଦିନ ହେଲାଣି ନନଭେଜ୍ ଖାଇନାହିଁ ତ ଆଜି ହିଁ ମାଛ ନେଇ ଆସିବା। ତା'ପରେ ଯାଇଥିଲେ ସେଠି ପୋଲିସ ମାନେ ଜଗିଥିଲେ, ବନ୍ଦ ବନ୍ଦ ଦୋକାନ ଦୋକାନ ବନ୍ଦ କରିଦେଉଥିଲେ। ତା'ପରେ ଇଏ ଫାଇନାଲି ହିଁ ମାଛ ଧରିକି ଆସିଲେ, ଚିଙ୍ଗୁଡ଼ି ମିଳିଲାନି ଆଉ କିଛି ବନେଇଲୁନୁ। ଆଉ ଦେଖିବା ଏବେ ଇଭିନିଂରେ କ'ଣ ବନିବ, କିଛି ଠିକ୍ ଠିକଣା ନାହିଁ, ଆମର ଆକ୍ଚୁଆଲି ବନେଇବା ପାଇଁ ଇଚ୍ଛା ନାହିଁ ଜମା ବି, କାହିଁକିନା ଯଦି ଆମେ ଗାଁକୁ ଯାଇଥାନ୍ତୁ ହିଁ ଯାହା ବନେଇଥାନ୍ତୁ। ଆଉ ଫାଇନାଲି ମୁଁ ଏମିତି ମେକଅପ୍ ହେଇଛି, କେମିତି ଲାଗୁଛି ମୁଁ ଓଇ, ତମେ କୁହ କେମିତି ଲାଗୁଛି, କହୁଛନ୍ତି ତାଙ୍କୁ ପଚାରୁନୁ, ଏମିତି ତାଙ୍କୁ ପଚାରୁନୁ। ତ ମୋର ଏଇଠି ଫାଇନାଲି ଡ୍ରେସ୍ ଦେଖାଉଛି ମୁଁ, ଏଇଟା ତ ଆପଣମାନେ ଦେଖିଥିଲେ, ଏଇ ଡ୍ରେସ୍ଟା ଦେଇ ଆଣିଥିଲା ମୁମ୍ବାଇରୁ, ଥିଲା ବୋଲି ହିଁ ପିନ୍ଧିଲି ମୁଁ, ଆଜି କେଉଁଠି କିଣିକି ଆଣି ପିନ୍ଧିଥାନ୍ତି, ଏଇଠି ଥିଲେ ବି ମୁଁ ଆଣୁନଥାନ୍ତି, କାହିଁକିନା ଆମେ ଏତେ କରୁନା ଏଠି କିଛି, ଆମର ଯାହା ବି କିଛି ହୁଏ ସବୁ ଗାଁରେ ହୁଏ, ଏଠି କିଛି ହୁଏ ନା। ଆପଣମାନେ ସେ ମୋର ପୁରୁଣା ବ୍ଲଗ୍ସ ଦେଖିପାରିବେ ଆର ବର୍ଷର, ଏଇଠି ମୋର ଡ୍ରେସ୍ ଦେଖାଇ ଦେଉଛି, ଦେଖିଦେଉଛି ଟିକେ ଫୁଲ୍ ଏଇ ଦେଖ
ପର୍ଯ୍ୟନ୍ତ ଡ୍ରେସ୍ ଦେଖିଥିଲେ। ବ୍ଲାକ୍ଟା ଆଉ ବହୁତ ବଢ଼ିଆ ଡ୍ରେସ୍ଟା। ଫାଇନାଲି କାଲି ଦେଇ ହିଁ ମୋତେ ଏଇଟା ଆଇଡ଼ିଆ ଦେଲା ଯେ ତୋର ଏଇଟା ଅଛି, ତୁ ଏଇଟା ପିନ୍ଧିଦେବୁ। ତମର କୁର୍ତ୍ତି ଆଜି ନା ସମସ୍ତେ ଟିକେ ଟିକେ ସମସ୍ତେ ନୁହେଁ, କୋଉ ବୈଶାଖୀ ବର୍ଷା ସମସ୍ତେ ଟିକେ ଟିକେ ଖାସ୍ ଟିକେ ଟିକେ ସଜବାଜ ହେଇଛନ୍ତି ଲିପଷ୍ଟିକ୍ ବଗେରା, କାହିଁକିନା ଆମେ ଗାଁରେ ଥିଲେ ଧୁମ୍ ଧୁମ୍ ମଜା କରିଥାନ୍ତୁ, ସେଥିପାଇଁ ଆଜି ଟିକେ ଟିକେ ସଜବାଜ ହେଇକିରି ମନସ୍କାମନା ପୂରଣ କରିବି। ଚାଲ ଦେଖେଇ ଦେଉଛି ଆପଣମାନେ, ଏଇଠି ଦେଖନ୍ତୁ ଏମାନେ ରେଡ଼ି ହେଇଛନ୍ତି। ଏମିତି ପୁରୁଣା ଡ୍ରେସ୍ ବାସ୍ ପିନ୍ଧିଛନ୍ତି କିନ୍ତୁ ଟିକେ ମେକଅପ୍ ହେଇଯାଇଛନ୍ତି, ସଜବାଜ ହେଇକିରି ସକାଳୁ ଟିକ୍ଟକ୍। ହାଇ ବୋଲୋ, ହାପି ଚୈତ୍ର ପୂର୍ଣ୍ଣିମା, ହାପି ଚୈତ୍ର ପୂର୍ଣ୍ଣିମା, ହାପି ଚୈତ୍ର ପୂର୍ଣ୍ଣିମା, ହାପି ଚୈତ୍ର ପୂର୍ଣ୍ଣିମା। ତାଙ୍କର ଟିକେ କାଜଲକୁ ଟିକେ ଦେଖନ୍ତୁ, ମୋତେ ଭାରି ଜେଲ ସାଙ୍ଗ କାଜଲକୁ ଦେଖିକିରି। ତମେ ଟିକେ ଆଖି ବନ୍ଦ କଲ, ଦେଖନ୍ତୁ କି କାଜଲ ମେକଅପ୍ ଆଇ ସ୍ୟାଡ଼ୋ ସେ ନ ଲଗେଇଲେ ତା ମନ ଶାନ୍ତି ହେବନି। ଆଜି ଟିକେ ଖାସ୍ କରି ମୋ ଝିଅ ହେଇଛି ମେକଅପ୍, ତମେ ସ୍ୟାଡ଼ୋ ଲଗେଇଛ, ଆଖି ଟିକେ ବନ୍ଦ କଲ। ଚାଲ ତମେ ମେକଅପ୍ ନେଇକି ଚାଲ, ଆମେ ଏବେ ଛାତକୁ ଆସିଛୁ ମୁନ୍ ଦେଖିବା ପାଇଁ। ଆଉ ଏବେ ଟାଇମ୍ ଜାଣିଛନ୍ତି କେତେଟା ହେଲାଣି, ଏବେ ବାଜିଗଲାଣି 10:00। ଆଉ ବହୁତ ବଢ଼ିଆ ପବନ ହେଉଛି, ଆମେ ଏବେ ଛାତ ଉପରକୁ ଆସିଯାଇଛୁ ପାପା ମାମା ବେଟି ପବନ ଖାଇବା ପାଇଁ। ଆଉ ଦେଖନ୍ତୁ ଜହ୍ନ ମାମୁଁକୁ ଆମେ ଦେଖୁଛୁ, କାହିଁକି ଆମର ଆଜି ପୁନେଇ ଆଉ ମନ ତ ଭଲ ନାହିଁ, ଘରଠୁ ଦୂରରେ ରହିକିରି ଲକଡାଉନ୍ ସଟ୍ଡାଉନ୍ ସବୁ କିଛି ପାଇଁ ମନ ଭଲ ନାହିଁ। ଗାଁରେ ଥିଲେ ଭଲ ମଜା ହେଇଥାନ୍ତା, ତ କିଛି ତ ହେଇପାରିଲାନି। ଏଇ ଜହ୍ନ କେମିତି ଚାଲୁଛି ଦେଖାଯାଉଛି, ଆପଣମାନଙ୍କୁ ଦେଖାଯାଉନଥିବ, ହଁ ବାଦଲ ଭିତରେ ପଶି ପଶି ଯାଉଛି। ତ ଆମେ ଆଉ ସନ୍ଧ୍ୟାବେଳେ କିଛି ବି କଲୁନୁ ଆଜି, କାହିଁକିନା କହିବି ପରେ ମୁଁ ଘରକୁ ଗଲେ, ଡିନର କରିସାରି ଏଠି ଅନ୍ଧାରରେ ଆଉ କ'ଣ କଥା ହେବି। ଏଇଠି ଦେଖନ୍ତୁ ଆମର ରାତିର ଡିନର, ଏତେ ମାନେ ମାଛ ଥିଲା ଆଉ ସବୁ ଥିଲା ଫ୍ରିଜ୍ରେ, ଆମର ଆଳୁ ସିଝା ବି ଥିଲା ଆଉ ତରକାରୀ ବି ଥିଲା ଏଇଠି ଦେଖନ୍ତୁ। ସେଥିପାଇଁକା ଆଜି ଇଭିନିଂରେ ଆମେ ଆଉ କିଛି ବନେଇଲୁନୁ, ଆମର ଯେଉଁ ପୂର୍ଣ୍ଣିମା ଚୈତ୍ର ପୂର୍ଣ୍ଣିମା ଆମ ପର୍ବର ସ୍ପେଶାଲ ଆମେ ଆଉ କିଛି ବନେଇଲୁନୁ। ଆମେ ଏଥିରେ ଲୁଣ ପକେଇଲ ଆଳୁ ଭର୍ତ୍ତାରେ। ତ ଫ୍ରେଣ୍ଡସ୍ ମାନେ ଆମର ଡିନର ସରିଗଲେ, ଆମେ ଆସିଗଲୁ ଶୋଇବା ପାଇଁ, ବାସ୍ ଖାଲି ଚେଞ୍ଜ କରିବି। ଇଏ ଏବେ କହୁଥିଲେ ଯେ ଜଲ୍ଦି ଜଲ୍ଦି ଶୋଉନୁ, ମୋତେ ତ ଲେଟ୍ ହିଁ ନିଦ ହୁଏ ଥାଇରଏଡ଼୍ ପାଇଁ କି ଆଉ କ'ଣ ମୁଁ ତ ବୁଝିପାରୁନା। ମୋତେ ଲାଗେ ଯେ ଥାଇରଏଡ଼୍ ପାଇଁ ହିଁ ମୋତେ ନିଦ ରାତିରେ ହୁଏନି, ଆଗରୁ ମୁଁ ଜାଣିନଥିଲି ଯେ କ'ଣ ପାଇଁ, କିନ୍ତୁ ମୋତେ ଏବେ ହିଁ ଜାଣୁଛି ମୋତେ ଥାଇରଏଡ଼୍ ପାଇଁ ହିଁ ନିଦ ହୁଏନି। ଆଉ ସେମାନେ ତାଙ୍କ ରୁମ୍ରେ ଯାଇକି ମସ୍ତି ଗପସପ, ଆଉ ଆମେ ଦୁଇ ଜଣ ଏଇଠି ଗପସପ ଚଲେଇଥିଲୁ। ତ ମୁଁ କହିଲି ନାଇଁ ମୁଁ ବ୍ଲଗ୍ ଏଣ୍ଡ୍ କରିସାରେ ସେ ଶୋଇବି, ତ ଆସିଗଲି ବ୍ଲଗ୍ ଏଣ୍ଡ୍ କରିବା ପାଇଁ। ଆମର ତ ଦେଖିଲେ ଆଜି ଆମ ଚୈତ୍ର ପୂର୍ଣ୍ଣିମା ଆମର ପର୍ବ କିଛି ବି ହେଇପାରିଲାନି, ସେମିତି ଖୁସି ଲାଗିଲାନି। ଯେମିତିକି ଖାଲି ଯାହା ଏମିତି ଟିକେ ସଜବାଜ ହେଇକିରି ମେକଅପ୍ ହେଇକିରି ମାଛ ତରକାରୀ ଖାଇକିରି ଆମେ ଆମ ପର୍ବ ସେଲିବ୍ରେଟ୍ କରିଦେଲୁ, ନହେଲେ ସେମିତି କିଛି ଖାସ୍ ଲାଗିଲାନି। ଯେମିତି ଗାଁରେ ଲାଗେ ସେମିତି କିଛି ଲାଗିଲାନି, ନା ନୂଆ ପିନ୍ଧିବାର ମଜା, ଯାଇକି ସମସ୍ତଙ୍କୁ ମୁଣ୍ଡିଆ ମାରିବାର ମଜା ଘର ଘର ବୁଲିକିରି, ନା ମାନେ 4-5 ପ୍ରକାର ରାନ୍ଧିକିରି ପୁରା ପରିବାର ସହିତ ରାନ୍ଧିକିରି ଖାଇବାର ମଜା କିଛି ବି ରହିଲାନି। ଖାଲି ଗୋଟେ ମଜା ଲାଗିଲା ଯେ ଚୈତ୍ର ପୂର୍ଣ୍ଣିମା ଦିନ ଆମର ସମସ୍ତେ ମିଶିକି ରାନ୍ଧନ୍ତି ମୋ ଦଡ଼ୁସୁର ମାନେ ଯେମିତିକି ପୁଅ ପିଲାମାନେ ରୋଷେଇରେ ଟିକେ ଏଇଦିନ ଟିକେ ହେଲ୍ପ କରନ୍ତି, ମାଛ ଛଣାଛଣି କରିଦିଅନ୍ତି। ତ
ତୋ ଏଇଟା ଲାଗିଲା ଯେ ଇଏ ଟିକେ ଆଜି ରୋଷେଇ କରିଥିଲେ ଟିକେ, ସିଏ ଟିକେ ଆଜି କେମିତି କ'ଣ ପର୍ବ ବୋଲି ଆଜି ଟିକେ ଖୁସିରେ ବାହାରି ପଡ଼ିଲେ, ମାଛ ଭାଜି ଦେଲେ, ତରକାରୀ ବି କରିଦେଲେ, ମୁଁ ବାସ୍ ଟିକେ ଟିକେ ହେଲ୍ପ କଲି ମସଲା ମସଲିରେ, ତ ଏଇଟା ଟିକେ ସେ କରିଦେଲେ, ସେଇଟା ଟିକେ ମଜା ଲାଗିଲା, ଆଉ ଆମେ ସମସ୍ତେ ସଜବାଜ ଟିକେ ହେଲୁ, ଭଲ ଲାଗିଲା। ଦେଇ ଟୋଟାଲି ହିଁ ସଜବାଜ ଏତେଟା ତ ସେ ସେମିତିରେ ଭଲ ପାଏନି, ତାପରେ ଏମିତିରେ ସେ ଆଜି ଆମେ କହିଲୁ ତ ସଜ ହ ବାସ୍ ସେ ପିନ୍ଧିଲାନି। ଅଳତା ସମସ୍ତେ ଲଗେଇ ଦେଇଛୁ, ମୁଁ ଏମିତି ଆପଣମାନଙ୍କୁ ଏବେ ଦେଖେଇ ଦେଉଛୁ, ଅଳତା ଆମେ ସମସ୍ତେ ଲଗେଇ ଦେଇଛୁ, ଆଉ ବାସ୍ ଏମିତି ହିଁ ମାନେ ଏମିତି କହିବାରେ କିଛି ଖାସ୍ ହିଁ ନୁହେଁ, ଗାଁରେ ହିଁ ବହୁତ ଜବରଦସ୍ତ ଲାଗେ। ତ ଛାଡ଼ନ୍ତୁ ଆଉ କ'ଣ କହିବା, ଲକଡାଉନ ପାଇଁ ଆଉ କରୋନା ପାଇଁ ହିଁ ସବୁକିଛି। ଆଉ ଯେଉଁମାନେ ଅଛନ୍ତି ବାହାରେ ଫସିକିରି ସେମାନଙ୍କ ପାଇଁ ତ ଯେମିତି କହିଲି ନା, ଆଜି ବହୁତ ବହୁତ ଦୁଃଖ ଲାଗୁଥିଲା, କାହିଁକିନା ମୋତେ ଲଗାତାର କିଛି ସବସ୍କ୍ରାଇବର ମୋର ମେସେଜରେ କଥାବାର୍ତ୍ତା ହେଉଛନ୍ତି ମୋ ସହିତ ଯେ ଏମିତି ଫସିକି ଅଛନ୍ତି, ସେମାନଙ୍କ ପାଇଁ ବହୁତ ଦୁଃଖ ଲାଗିଲା। ଯେମିତି କହିଲି ନା, ସକାଳେ ମୁଁ ରେଡ଼ି ହେଇପାରିଲିନି, ମନ ଖରାପ ହେଇଗଲା ତାଙ୍କ କଥା ଶୁଣି, ରିକିଙ୍କ କଥା ଯେ ତାଙ୍କ ହଜବେଣ୍ଡ ତାଙ୍କ ପାଖରେ ନାହାନ୍ତି ଆଉ ତାଙ୍କ ଦେହ ବି ଏଇ ଟାଇମ୍ରେ ଖରାପ ହେଇଛି। ତ ଭାବୁଛି ସମସ୍ତେ ବି ଷ୍ଟ୍ରଙ୍ଗ ରୁହନ୍ତୁ, ଆଉ କ'ଣ ଆଉ କରିବା, ଧୈର୍ଯ୍ୟ ସହିତ ଏବେ ଟିକେ ରହିଯାଆନ୍ତୁ, ଆଉ କ'ଣ କରିବା, ଆଉ ବେଶୀ ଆଉ ମୁଁ କିଛି କହିପାରିବିନି। ଯିଏ ଯେଉଁଠି ଅଛନ୍ତି ସମସ୍ତେ ଅଲଗା ତ ହେଇଛନ୍ତି, ସେଇଟା ଶୁଣିକି ବହୁତ କଷ୍ଟ। ମୁଁ ମାନେ ମୁଁ ଭାବୁଛି ଯେ ମାନେ କରୋନା ହଉ କି ଯାହା ହଉ, କିନ୍ତୁ ଫ୍ୟାମିଲି ସମସ୍ତେ ସାଥ ଥାଆନ୍ତୁ, ଏକା ସାଙ୍ଗରେ ଥାଆନ୍ତୁ, ଯାହାର ବି ଫ୍ୟାମିଲି ସମସ୍ତେ ଗୋଟେ ଜାଗାରେ ଥାଆନ୍ତୁ, କିନ୍ତୁ ଏମିତି ଅଲଗା ହେଇକି ରହିବେ ମୁଁ କେବେ ଭାବିନଥିଲି। ସେଇଟା ସବୁ ଶୁଣିକିରି ସମସ୍ତେ ଯେଉଁ ମେସେଜ୍ କରୁଛନ୍ତି ମୋତେ ବହୁତ ବହୁତ ଦୁଃଖ ଲାଗିଲା। ଏଇଠି ଘୁଙ୍ଗୁଡ଼ି ମାରିବା ଷ୍ଟାର୍ଟ କଲି, ଆଙ୍କୁ କି ନିଦ ହଇ ଆଟା କରିକି ଘୁଙ୍ଗୁଡ଼ି କ'ଣ ମାରୁଛ? ହଁ, ଆଙ୍କୁ ସବୁବେଳେ ଆଙ୍କର ନିଦ। ତ ଆମର ଏବେ କ'ଣ ଖାଇଲୁ ନା, ଆମେ ସଜ ପଖାଳ ଆଉ ଗରମ ମିଶେଇକିରି, ସଜ ପଖାଳ ଗରମ ଯିଏ ଯାହା ଖାଇବା କଥା ଖାଇଲୁ ଖାଇ, ଇଭିନିଂରେ ଭାତ ରାନ୍ଧିଥିଲି, ଆଉ କିଛି କଲୁନୁ ଆମର ପର୍ବ ପାଇଁ, ଆମେ କିଛି କଲୁନୁ, କରିବାର ଥିଲା ଆମର ଇଭିନିଂରେ କିଛି କ'ଣ ଗୋଟେ ବନେଇଥାନ୍ତୁ, ବିରି ଭିଜିଥିଲି ମୁଁ, ବରା କରିଥାନ୍ତି, ଦହିବରା କରିଥାନ୍ତି, କିନ୍ତୁ ବିରିକୁ ଗ୍ରାଇଣ୍ଡିଙ୍ଗ କରିଥିଲି, ସମସ୍ତଙ୍କର ଖାଇବାକୁ ମୁଡ଼୍ ହେଲାନି, କାହିଁକିନା କାଲି ଯେଉଁ ପିଠା ଛାଣିଥିଲୁ ସନ୍ଧ୍ୟାରେ ସେଇ ପିଠାରୁ ଯୋଡ଼େ ଯୋଡ଼େ ଖାଇଦେଲେ, ଆଉ ମାଛ ତରକାରୀ ଯେଉଁ ସୋରିଷ ମାଛ ତରକାରୀ ହେଲେ ମାନେ ମୋତେ ଭୋକ ମୋର ହଜମ ହୁଏନି, ମୋତେ ଖାଲି ସେଇ ହାକୁଟି ଆସେ, ଆଉ ଏମାନଙ୍କୁ ବି ସେଇଆ, ଆଉ ମାଛ ତରକାରୀଟା ଆଜି ଏତେ ସୁନ୍ଦର ଟେଷ୍ଟ ହେଇଥିଲା ମାନେ ମୁଁ ବିଲି କରିବାନି, ଏତେ ବଢ଼ିଆ ହେଲା କ'ଣ ପାଇଁ, ଆଙ୍କ ହାତ ବାଜିଲା କି ଦୁଇ ଜଣଙ୍କ ହାତ ବାଜିଲା ବୋଧେ, ସେଇଥିପାଇଁ ବହୁତ ବଢ଼ିଆ ହେଇଥିଲା, ମାନେ ବହୁତ ଭାତ ଆଜି ସମସ୍ତେ ଖାଇଛନ୍ତି ସମସ୍ତେ। ତ ଇଭିନିଂରେ ଆଉ କଲୁନୁ, ତାକୁ ଆମେ ରଖିଦେଇଛୁ, କାଲି ସକାଳେ ଦହିବରା ବନେଇବି, ବା ଦହି ନାହିଁ, ଅଳ୍ପ ଟିକେ ଦହି ଅଛି, ଦେଖିବା କ'ଣ ହେଉଛି, ସେ ଅଳ୍ପ ଟିକେ ଦହିରେ ଆଡ଼ଜଷ୍ଟ କରିଦେବି। ତ ସେଥିପାଇଁ ଆଗେ ବନେଇଲିନି, ବରା ଆଳୁଚପ ଦୁଇଟା ଯାକ ବନେଇବାର ଥିଲା, ତ ଛାଡ଼ନ୍ତୁ। ଆଉ ପୂର୍ଣ୍ଣିମାଟା ତ ଏମିତି ହିଁ ଗଲା ପୁରା, ମାନେ ଧୂଳି ସାତ ମାନେ ଗୁମସୁମ ଗୁମସୁମ, ଘର ଲୋକଙ୍କ ପାଖକୁ ନ ଯାଇପାରି, ବାପା ଘର ଶାଶୁ ଘର ଦୁଇ ଆଡ଼କୁ ମନ ବହୁତ ଥିଲା ଯିବାର, ଆଉ ତ ଖାଇଦେଲୁ ଯାହା ଯେମିତି, ଆଉ ଏମିତି ଥିଲା ଆଜି ଆମର ଚୈତ୍ର ପୂର୍ଣ୍ଣିମା ସ୍ପେଶାଲ ଡେ ଆମର ଆମ ପର୍ବ। ତ ବାସ୍ ନୂଆ ହିଁ ମୁଁ ପିନ୍ଧିଲି, ଆଉ ଏମାନେ କେହି ତାଙ୍କର ଇଚ୍ଛା ନୁହେଁ, ଟୋଟାଲି ଇଚ୍ଛା ନୁହେଁ ପିନ୍ଧିବା ପାଇଁ ଏଇଠି, କାହିଁକିନା ଏଇଠି କାହାକୁ ଇଚ୍ଛା ହିଁ ନୁହେଁ ସଜବାଜ ହେବା ପାଇଁ, ମୁଁ ଯେହେତୁ ବ୍ଲଗ୍ ବନାଉଛି ସେଥିପାଇଁ ମୋତେ ଇଚ୍ଛା ହେଇଯାଉଛି, କିନ୍ତୁ ଏମାନଙ୍କୁ ଇଚ୍ଛା ହିଁ ନୁହେଁ, ଗାଁରେ ଥାଆନ୍ତି କ'ଣ, ଏଠିକି ବୁଲିବାକୁ ଗଲେ ସେଠିକି ବୁଲିବାକୁ ଗଲେ ତ ଇଚ୍ଛା ହୁଏ, ପିନ୍ଧିକିରି ଗୋଟେ ଗୋଟେ ଆମେ ଯାଉ, କିନ୍ତୁ ଏଠି ତ ପିନ୍ଧିକିରି ସେଇ ଘର ଭିତରେ ତ ଏମାନେ ଇଚ୍ଛା କଲେନି କେହି ପିନ୍ଧିବା ପାଇଁ। ତ ବାସ୍ ଆଉ କ'ଣ କହିବି, ଆଉ ଯେଉଁମାନେ ବି ଫସିଛନ୍ତି ଏଇ ଟାଇମ୍ରେ ସେମାନଙ୍କୁ ମୁଁ କହୁଛି ପ୍ଲିଜ୍ ଧୈର୍ଯ୍ୟ ଧରିକି ରୁହନ୍ତୁ, ଆଉ କେୟାରଫୁଲି ସମସ୍ତେ ରହିଯାଆନ୍ତୁ ଆଉ କିଛି ଦିନ, ଆଉ ଶୁଣିକି ତ ଦୁଃଖ ଲାଗୁଛି ସମସ୍ତଙ୍କ କଥା, ଆଉ କହିବି କ'ଣ ବେଶୀ କିଛି। ତ ଇଏ ତ ଘୁଙ୍ଗୁଡ଼ି ମାରିଲେନି, ଆଉ ବ୍ଲଗ୍ କରେଇଦେବେନି, କଣ୍ଟିନ୍ୟୁସ୍ କଥା କରେଇଦେବେନି, ଏଇଠି ଗଡ଼ଗଡ଼ ହେଉଛି ନା, ଆପଣମାନଙ୍କୁ ଶୁଭୁନଥିବ। ତ ମୁଁ ଯାଉଛି ଏବେ ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି, ମୁଁ ଆସିବି ପୁଣି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ, ରହିଲି ମୁଁ, ଟେକ୍ କେୟାର। ଆଉ ଆପଣମାନେ ହଁ କହିବାକୁ ଭୁଲିଗଲି, ଆପଣମାନେ ବହୁତ ବହୁତ ମାନେ ସଠିକ୍ ଗେସ୍ କରୁଛନ୍ତି, ସଠିକ୍ ଗେସ୍ କରୁଛନ୍ତି, କିନ୍ତୁ ଆହୁରି ବି ବହୁତ ସାରା ଭିତରେ ଅଛି କିଛି କିଛି ଏକ୍ସଟ୍ରା, ଆଉ ଗୋଟେ ଜଣଙ୍କର ବି ସ୍ପେଶାଲ୍ ଅଛି, କିନ୍ତୁ ଆପଣମାନେ ବି ବଢ଼ିଆ ଗେସ୍ କରୁଛନ୍ତି, ମୋତେ ଏତେ ଖୁସି ଲାଗିଲା ଆପଣମାନଙ୍କ କମେଣ୍ଟ ପଢ଼ିକିରି, ମୁଁ ବାସ୍ ଫ୍ୟାମିଲିର ସମସ୍ତେ ଅଛନ୍ତି ବୋଲି ମୁଁ ଟିକେ ବିଜି ରହିଯାଉଛି, ଆପଣମାନଙ୍କ କମେଣ୍ଟର ରିପ୍ଲାଏ ଦେଇପାରୁନି, ସେଥିପାଇଁକା ମୋତେ କ୍ଷମା କରିଦେବେ, କିନ୍ତୁ ଆପଣମାନେ ବହୁତ ବହୁତ ବଢ଼ିଆ ସେ ମୋତେ ଜାଣିଛନ୍ତି, ମନେ ରଖିଛନ୍ତି ମୋର ମୋର କେଉଁ ଡେଟ୍ରେ କ'ଣ, ଜଣେ ପର୍ଟିକୁଲାର କହିଛନ୍ତି, ଜଣେ ଅଧେ ପର୍ଟିକୁଲାର କହିଛନ୍ତି ମୋର କେଉଁ ଡେଟ୍ରେ କ'ଣ, ବାସ୍ ଆଗକୁ ଆଗକୁ ଆପଣମାନେ ବି ଆମ ସହିତ ବି ମଜା କରିବେ, ବାସ୍ ଲକଡାଉନ୍ ତ ହେଲା ଆଉ ମଜା କ'ଣ କରିବା, ଛାଡ଼ନ୍ତୁ ଯେମିତି ଯାହା କରିବା, ଆଉ ଆଗକୁ ଅଛି ଯାହା ସବୁ ଫଙ୍କସନ୍ ଆମ ଫ୍ୟାମିଲିର, କିନ୍ତୁ ଆପଣମାନେ ବଢ଼ିଆ ଗେସ୍ କରୁଛନ୍ତି, ମୋତେ ସେଇଟା ବହୁତ ଖୁସି ଲାଗିଲା, ବଢ଼ିଆ ଗେସ୍ କରୁଛନ୍ତି। ତ ଚାଲନ୍ତୁ ଏଇଠି ଏଣ୍ଡ କରିଦେଉଛି, ରହିଲି ମୁଁ, ଟେକ୍ କେୟାର, ଲଭ୍ ୟୁ ସୋ ମଚ୍, ବହୁତ ସାରା ଭଲ ପାଇବା ଆପଣମାନଙ୍କୁ, ବାଏ। ଆଉ ଲାଇକ୍ କରିଦେବେ ପ୍ଲିଜ୍, ଲାଇକ୍ କରିଦେବେ,
ଆଉ ଆଜିର ମେକଅପ୍ଟା ସ୍ପେଶାଲ୍ କେମିତି ଲାଗିଲା କହିବେ? ବ୍ଲାକ୍ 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 ହେଇଗଲେ, ଆଉ ମୋତେ ଆଜିର ମେକଅପ୍ ବେଶୀ ଭଲ ଲାଗିଲା। ତ ସେଇଠିକି ପ୍ଲିଜ୍, ଏଠି ଆମର ଟାୱେଲ। ତ ଆଜିର ବ୍ଲାକ୍ ବ୍ଲାକ୍ ମେକଅପ୍ ଆପଣମାନେ କେମିତି ଲାଗିଲା କହିବେ? ମୋତେ ବେଶୀ ବଢ଼ିଆ ଲାଗିଲା ଆଜିର ବ୍ଲାକ୍ ବ୍ଲାକ୍ ମେକଅପ୍। ତ ରହିଲି, ମୁଁ ଯାଉଛି ପୁଣି ଏବେ ରିମୁଭ୍ କରିକି ଶୋଇବି। ଇଏ ଶୋଇପଡ଼ିଲେନି, ଗଡ଼ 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 ଦେଖନ୍ତୁ ତାଙ୍କୁ ଶୋଇଲା ବେଳେ ଦେଖାଉଛି, ଆଁଟା କରୁଛନ୍ତି। ବାଏ।